ଦେଖନ୍ତୁ ମୁଁ ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଧା ଓ ଚଉଠ ଜାଣିବା ବିଷୟଟି ମୁଁ ଆଲୋଚନା କରିଥିଲି 5 ନମ୍ବର ଯାଏ। ଯେଉଁମାନେ ବି ଦେଖିନାହାନ୍ତି ଫାର୍ଷ୍ଟ ପାର୍ଟରେ ଆର ପାର୍ଟ 1 ବନେଇ ଦେଇଛି ହେଲା କି 5 ନମ୍ବର ଯାଏ ତୁମେ ଦେଖିପାରିବ। ଯେଉଁମାନେ ବି ଦେଖିନାହାନ୍ତି ଲିଙ୍କ ଡେସ୍କ୍ରିପ୍ସନରେ ଅଛି, ସେଇଠୁ ଦେଖିନେବେ। ଓକେ, ଏବେ ଆମେ 6 ନମ୍ବରଠାରୁ ଆଲୋଚନା କରିବା। ଦେଖ କ'ଣ କହିଛି 6 ନମ୍ବର ନା ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ, ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ଦେଖନ୍ତୁ ଚିତ୍ରର ଏଇଟା ହେଉଛି ଫାର୍ଷ୍ଟ ଚିତ୍ର କେତେ ହେଇଛି ଦେଖ, କେତେ ସନ ଭାଗ ପ୍ରଥମେ ହେଇଛି ଆମେ ଦେଖିବାକୁ ପଡ଼ିବ। ଏଇଟା ଫାର୍ଷ୍ଟ ଚିତ୍ର ହେଇଛି ଗୋଟିଏ ସନ ଭାଗ 2, 3, 4 ସନ ଭାଗ। ଫାର୍ଷ୍ଟ ଚିତ୍ର କେତେ ସନ ଭାଗ ହେଇଛି ନା 4 ସନ ଭାଗ ହେଇଛି ହେଲା। 4 ସନ ଭାଗ ହେଇଛି। ଦେଖନ୍ତୁ ଏ ବାଇ ମିଷ୍ଟେକ୍ରେ 1/2 ହୋଇଯାଇଛି ହେଲା। ଏଇଟା ହେବ 2 ବିଭକ୍ତ ବା 2 ବିଭକ୍ତ 4 ହେବ। ଏଇଟା ବାଇ ମିଷ୍ଟେକ୍ 1 ବିଭକ୍ତ 2 ହୋଇଯାଇଛି। ଏଇଟା କେତେ ହେବ 2 ବିଭକ୍ତ 4 ହେଲା। ବାଇ ମିଷ୍ଟେକ୍ ହେଇଯାଇଛି, ଦେଖିନେବେ ଆଉ। ତା ତଳ ଘାସ, ତା ତଳଟା କହିଛି କେତେ ସନ ଭାଗ ହେଇଛି। ଦେଖନ୍ତୁ ତା ତଳଟା ଏଇ ଚିତ୍ରଟା କେତେ ସନ ଭାଗ, ଇଏ ବି ସେଇ 4 ସନ ଭାଗ 3, 4 ସନ ଭାଗରୁ କେତେ ଭାଗ କଲର୍ ହେଇଛି ଆମକୁ ଦେଖିବାକୁ ପଡ଼ିବ ହେଲା। କେତେ ଭାଗ କଲର୍ ହେଇଛି ନା ଗୋଟିଏ ଭାଗ। ତାହେଲେ ଭଗ୍ନାଂଶରେ ଲେଖିଲେ 1 ବିଭକ୍ତ 4। ତାହେଲେ ତୁମକୁ ଦେଖିବାକୁ ପଡ଼ିବ 1 ବିଭକ୍ତ 4 ଖୋଜିବ। 1 ବିଭକ୍ତ 4 ଯିଏ କେତେ ନା ଚଉଠ ହେଲା। ଚଉଠ ନା ନାହିଁ, ଏଠି 1 ବିଭକ୍ତ 4 କେଉଁଠି ଅଛି, ଏଠି ଅଛି। ଦେଖନ୍ତୁ ଟିକେ ରୁହ, ହେଲା 1 ବିଭକ୍ତ 4 କେଉଁଠି ଫାର୍ଷ୍ଟ ଅଛି ଆମେ ଦେଖିବାକୁ ପଡ଼ିବ। ଏଇଠି, ହଁ ପାଇଗଲେ। ନା ନାଇଁ, ପ୍ରଥମେ 1 ବିଭକ୍ତ 4ଟା ଏଠିକି ଯିବ, ତାପରେ ଏଠିକି ଆସିବ ହେଲା। 1 ବିଭକ୍ତ 4 ତାପରେ କ'ଣ ହେଇଛି ଏ ଚିତ୍ରଟିକୁ ଦେଖ। ଏ ଚିତ୍ର କେତେ ଟୋଟାଲ 4 ସନ ଭାଗରୁ 4 ଭାଗ କଲର୍ ହେଇଯାଇଛି ହେଲା। 4 ସନ 4 କଲର୍ ହେଇଯାଇଛି। ତାହେଲେ କ'ଣ ହେବ ନା ପୁରା ଏଠିକି ଯିବ, ତାପରେ କେଉଁଠିକି ଯିବ ନା ଏଠିକି 4 ବିଭକ୍ତ 4 ପାଖକୁ ଯିବ, କାରଣ ଟୋଟାଲ ହେଇଯାଇଛି ନା ହେଲା। ତାପରେ ପୁଣି ଦେଖିବେ ଏଇଟା ତା ତଳ ଚିତ୍ରକୁ ଦେଖ। ଏ ଚିତ୍ର କେତେ ସନ 1, 2, 3, 4 ସନ ଭାଗରୁ କେତେ ଭାଗ କଲର୍ ହେଇଛି ନା 3 ଭାଗ। ତାହେଲେ ଭଗ୍ନାଂଶରେ ଲେଖିଲେ କେତେ ହେବ ଆମର 3 ବିଭକ୍ତ 4। 3 ବିଭକ୍ତ 4 ଯେ କ'ଣ 3 ଚତୁର୍ଥାଂଶ ଜାଣିଛେ, 3 ବିଭକ୍ତ 4 ଯେ। ତାପରେ ଏଠି ଦେଖିବେ 3 ବିଭକ୍ତ 4 କେଉଁଠି ଅଛି, ଏଇଠି 3 ବିଭକ୍ତ 4। ଓକେ, ବୁଝିଗଲେ କେମିତି ହେଉଛି। ତାପରେ ଆସ 7 ନମ୍ବର ହେଲା। 7 ନମ୍ବର କହିଛି ନା ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନ ଲେଖ। ଚିତ୍ର ଦେଖ, ଏଇଠି ଟୋଟାଲି ଫାର୍ଷ୍ଟ ଚିତ୍ରଟା ଦେଖ ହେଲା। ଚିତ୍ରଟିକୁ ଦେଖ କେତେ ଭାଗ 4 ଭାଗ। 4 ଭାଗରୁ କେତେ ଭାଗ କଲର୍ ହେଇଛି, ଗୋଟିଏ ଭାଗ। ତଳେ ଲେଖିଦେଇଛି ଦେଖ 4 ଭାଗରୁ 1 ଭାଗ। ତାହେଲେ ଏ ଚିତ୍ରକୁ ଲକ୍ଷ୍ୟ କର, କେତେ ସନ ଭାଗ ନା 1, 2, 3, 4 ନା ନାହିଁ। ଏ ଚିତ୍ରଟିକୁ ଦେଖ କେତେ ସନ ଭାଗ ହେଇଛି। ଏ ଚିତ୍ରଟା କୁଆଡ଼େ ଗଲା, ହଁ ଦେଖ 7 ନମ୍ବର ହେଲା। ଦେଖ ଏ ଚିତ୍ରଟି କେତେ ସନ ଭାଗ ହେଇଛି, 4 ସନ ଭାଗ। ଗୋଟିଏ 4 ସନ ଭାଗ ମାନେ ବଣ୍ଟା ହୋଇଛି ହେଲା। 4 ସନ ଭାଗରୁ କେତେ ଭାଗ କଲର୍ ହେଇଛି ନା 2 ଭାଗ। 2 ଭାଗ କଲର୍ ହେଇନି କି, 2 ଭାଗ ରେଖା ଚିତ୍ରିତ ହେଇଛି ଏଠି। ଏଇଟା ରେଖା ଚିତ୍ର କି ହେଇଛି 2ଟା, ଇଏ ଗୋଟେ। ତାହେଲେ ଭଗ୍ନାଂଶରେ ଲେଖିବା କ'ଣ ତଳେ ଦେଖିଛି ଲେଖ ନା 4 ଭାଗରୁ କେତେ ଭାଗ ନା 2 ଭାଗ ହେଲା ନା ନାଇଁ, 4 ଭାଗରୁ 2 ଭାଗ। ସେମିତି ଏଇଟା ଦେଖ
କେତେ ସାନ ଭାଗ 1 2 3 4 5 6 7 8 8 8 ଭାଗରୁ କେତେ ଭାଗ 8 ଭାଗରୁ 2 3 ଭାଗ ନା ନାହିଁ ଦେଖ 8 ଭାଗରୁ 3 ଭାଗ। ତାପରେ ଏଇଟା ଦେଖ ଏଇ ଚିତ୍ରଟା କେତେ ଭାଗ ହେଇଛି ଏଇଟା ଯେ 1 2 3 4 5 ଆରେ 6 ଭାଗ। ତାହେଲେ ଲେଖିଦେବା କେତେ 6 ଭାଗରୁ କେତେ ଭାଗ ହେଇଛି ରେଖା ଚିତ୍ରିତ ହେଇଛି ନା 2 ଭାଗ ହେଲା। ବୁଝିଗଲେ ଆମେ ନା ନାହିଁ। ଖକୁ ଆସ ଖ କହିଛି ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ ହେଲା। ଏ ସବୁ ଗୋଟେ ଗୋଟେ ଚିତ୍ର ତୁମେ ଦେଖିପାରୁଥିବ। କେତେଟା ଚିତ୍ର 4ଟା ନା ନାହିଁ ଦେଖିପାରୁଛ ନା ଦେଖ 1 2 3 4 ହେଲା 4ଟା ଚିତ୍ର 4ଟା ଚିତ୍ର ପ୍ରଥମ ଚିତ୍ରରେ ଦେଖ ତଳେ କ'ଣ ଲେଖିଛି ନା ଲେଖିଛି 1 ଚତୁର୍ଥାଂଶ ମାନେ 1 ବିଭକ୍ତ କେତେ 4 ଆମେ ଜାଣିଛେ 1 ଚତୁର୍ଥାଂଶ ମାନେ 1 4 ହେଲା 4 ଭାଗ ଅଛି 4 ସମାନ ଭାଗ ସେଥିରୁ ଗୋଟିଏ ଭାଗ କଲର୍ କରିଦେବା ହେଲା କି 1 ଚତୁର୍ଥାଂଶ ମାନେ 1 4 ହେଲା ଆଉ ହର 4 ମାନେ ସେତିକି ସମାନ ଭାଗ ଲବ 1 ମାନେ ସେ ଭାଗଟାକୁ ଆମେ କଲର୍ କରିବା ହେଲା। ବୁଝିଗଲା ଏଇଠି ଗୋଟିଏ ଭାଗ କଲର୍ କରିଦେଲେ ହେଇଗଲା 1 4 ଭଲସେ କଲର୍ କରିବେ ଆଉ। ତାପରେ ତଳେ ଦେଖ 2 ପଞ୍ଚମାଂଶ 2 ପଞ୍ଚମାଂଶ ମାନେ କ'ଣ ନା 2 ଭାଗ କେତେ 5 ନା ଟୋଟାଲି ଅଛି କେତେ ଭାଗ 5 ସାନ ଭାଗ 5 ସାନ ଭାଗରୁ 2 ଭାଗ ଆମେ କ'ଣ କରିବା କଲର୍ କରିବା ହୋଇଗଲା। 4 ଷଷ୍ଠାଂଶ ମାନେ 4 ଭାଗ 6 ଟୋଟାଲି ଅଛି ଦେଖ 6 ସାନ ଭାଗ 1 2 3 4 5 6 ସାନ ଭାଗରୁ 4 ଭାଗ 6 ସାନ ଭାଗରୁ 4 ଭାଗକୁ ଆମେ କ'ଣ କରିବା ରଙ୍ଗ ଦେବା ହେଲା। ଏଇ 4 ଭାଗକୁ ଭଲସେ ରଙ୍ଗ ଦେବେ ଆଉ 4 ଷଷ୍ଠାଂଶ। ତାପରେ ଏଇଟା ଦେଖ କେତେ ନା 5 ଅଷ୍ଟମାଂଶ ମାନେ 5 ଭାଗ 8 ସମାନ ଭାଗରୁ 5 ଭାଗ ଆମେ କଲର୍ କରିବା ଦେଖ 1 2 3 4 5 ଏଇ 5ଟି ଭାଗକୁ ଆମେ କ'ଣ କରିବା କଲର୍ କରିବା ହେଲା। 5 2 8 ବୁଝିଗଲେ 5 ଅଷ୍ଟମାଂଶ ମାନେ 5 2 8 8 ସମାନ ଭାଗରୁ 5 ଭାଗ ଆମେ କଲର୍ କଲେ ଓକେ। 8 ନମ୍ବରକୁ ଆସ 8 ନମ୍ବର କହିଛି ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ରର କେତେ ଅଂଶ ତାହା ଲେଖ ନା ଦେଖ ଗୋଟେ ଛବି ଗୋଟେ ଚିତ୍ର ନା ନାହିଁ ଚିତ୍ରରେ କ ଚିତ୍ରଟା ଦେଖ ହେଲା କ ଚିତ୍ର କେତେ ସମାନ ଭାଗ ଅଛି ପ୍ରଥମେ ଦେଖିବେ ଗୋଟେ ସମାନ ଭାଗ ଇଏ ଗୋଟେ ସମାନ ଭାଗ ଇଏ ଗୋଟେ ସମାନ ଭାଗ କେତେ ସମାନ ଭାଗ 3 ସମାନ ଭାଗ 3 ସମାନ ଭାଗରୁ କେତେ ସମାନ ଭାଗ ରେଖା ଚିହ୍ନିତ ହେଇଛି କେତେ ସମାନ ରେଖା ଚିହ୍ନିତ ଗୋଟିଏଟା ରେଖା ଚିହ୍ନିତ ହେଇଛି ତାହେଲେ ଏଇଟା କେତେ ଅଂଶ ହବ ନା 1 ବିଭକ୍ତ 3 ଓକେ। ତାପରେ ଖକୁ ଆସ ଖ ଗଲା ବେଳେ ହଁ ଖ କହିଛି କ'ଣ ନା ଖ କେତେ ସମାନ ଭାଗ ହେଇଛି ଫାଷ୍ଟ ଦେଖିବେ ଇଏ ଗୋଟେ ସମାନ ଭାଗ ଇଏ ଗୋଟେ ସମାନ ଭାଗ ଇଏ ଗୋଟେ ସମାନ ଭାଗ କେତେ ସମାନ ଭାଗ 3 ସମାନ 3 ସମାନ ଭାଗରୁ କେତେ ଭାଗ ରେଖା ଚିହ୍ନିତ ହେଇଛି ଇଏ ଗୋଟେ ରେଖା ଚିହ୍ନିତ ଇଏ ଗୋଟେ ରେଖା ଚିହ୍ନିତ ହେଇଛି ନା ନାହିଁ। ତାହେଲେ ଇଏ କେତେ ଅଂଶ ହବ ଭଗ୍ନାଂଶରେ ଦେଖିବା ନା 2 ବିଭକ୍ତ କେତେ 3 ଟୋଟାଲ୍ 3 ସମାନ ଭାଗ ସେଥିରୁ 2 ଭାଗ ରେଖା ଚିହ୍ନିତ ହେଇଛି ତାହେଲେ ଭଗ୍ନାଂଶରେ 2 ବିଭକ୍ତ 3 ଓକେ। ତାପରେ ଗଟା ଦେଖ ଗ କେତେ ସମାନ ଭାଗ ଗଟା 1 2 3 4 ହେଲା କେତେ ସମାନ ଭାଗ 4 ସମାନ ଭାଗ 4 ସମାନ ଭାଗରୁ କେତେ ଭାଗ ରେଖା ହେଇଛି ଚିହ୍ନିତ ଗୋଟେ ଭାଗ ଗୋଟେ ତ ଭାଗ ତାହେଲେ କେତେ ଅଂଶ ଭଗ୍ନାଂଶରେ ଲେଖିଲେ 2 4 ଓକେ ବୁଝିଗଲ। ତାପରେ ଘ ଚିତ୍ରକୁ ଦେଖ ଘ ଚିତ୍ର ସେମିତି କେତେ ସମାନ ଭାଗ ଘ ଚିତ୍ର ସେମିତି 1 2 3 ମଝିରେ 4 ହେଲା 4 ସମାନ ଭାଗରୁ କେତେ ଭାଗ ରେଖା ଚିହ୍ନିତ ହେଇଛି ନା 3 ଭାଗ ତାହେଲେ ଭଗ୍ନାଂଶରେ ଲେଖିଲେ କେତେ ହେବ 3 ବିଭକ୍ତ 4 ଓକେ ବୁଝିପାରୁଛ ନା ନାହିଁ। ଓଟା ସେମିତି କେତେ ସମାନ ଭାଗ 1 2 3 4 5 6 ଭାଗ 6 ସମାନ ଭାଗରୁ କେତେ ଭାଗ ହେଇଛି ରେଖା ଚିହ୍ନିତ 3 ଭାଗ ତାହେଲେ 3 6 ଓକେ। ଏଇଟା ସେମିତି ଦେଖ ଛଅଟା କେତେ ସମାନ ଭାଗ 4 4 8 4 12 4 16 କେତେ ଭାଗ କଲର୍ ହେଇଛି 1 2 3 2 3 4 5 6 ଭାଗ କଲର୍ ହେଇଛି ନା ନାହିଁ ରେଖା ଚିହ୍ନିତ ହେଇଛି ତାହେଲେ ଭଗ୍ନାଂଶରେ କେତେ ଅଂଶ 6 2 16 ହେଲା। 9 ନମ୍ବର ଦେଖ 9 ନମ୍ବର କହିଛି ରଙ୍ଗ କରି ବା ଗାର ଟାଣି ଦେଖାଅ ନାହିଁ ଫାଷ୍ଟ ରଙ୍ଗ କରିବା ପ୍ରଥମ ଚିତ୍ର ଦେଖ ଚିତ୍ର ଦେଇ ତା ତଳେ ତା ଭଗ୍ନାଂଶ ଦେଇଛି 1 4 ମାନେ କ'ଣ 1 4 ମାନେ
एक दो चारि कौन तो मान हो 4 समान भाग एक भाग रंग करिया टोटाल 4 समान भाग देखिपार से लव एक माने से आम कौन करिया कलर करिया बुझला। तापर ये चित्र से 2 तो 3 माने 3 समान भाग से 2 भाग कलर करिया एमती गोटे भाग गला या गोटे भाग गला ओके बुझिपार ना नहीं चित्रटा देख ये 3 तो 8 माने 8 समान भाग हरटा माने से समान भाग लव माने माने से समान भाग आमर कौन है 3 भाग कलर है 3 तो 8 माने 3 भाग कलर कर 1 2 3 भल कर गला 3 तो 8 तापर तला गोटे चित्र आस 5 तो 8 माने 8 सन भाग 5 भागटा को आम कौन करिया कलर करिया 1 2 3 4 5 ये 5 भाग भल कर कलर करिया 5 तो 8 ना ओके तास 10 नंबर जो चित्र रे रेखा चिन्हित अंश ठीक लिखा जाइए तापागर ठीक चिन्ह आ जो चित्र रे भूल देखा तापागर भूल चिन्ह दियो ताले 1 तो 4 एथि कौन ठीक हो टोटालटा हूँ के सन भाग देखो तो देखो गोटे भाग 2 भाग 3 भाग 4 भाग 5 भाग 5 भाग समान भाग से गोटे भाग कलर है यहाँ नुहे ये मैंने भूल तार भूल चिन्ह ताले यहाँ हूँ 3 8 तो 3 कही केते टोटाल होगा 1 2 3 4 5 6 7 ताले 8 3 ये भी भूल ये चित्र देख 4 तो 8 तले कही चित्र देखी के सन हो 1 2 4 5 6 7 8 है 8 सन होगा 8 सन हो 4 भाग कलर है ताले यहाँ कौन ठीक ना नहीं तापर एपटे चित्र देख केते सन होगा यहाँ 4 सन 1 2 3 4 4 सन भाग 2 भाग चित्र है कौन यहाँ भी ठीक है ठीक कौनटा जानले ठीक ये दुटा भूल ये दुटा ओके बुझीपार ना हाँ निम्न भग्न संख्या गुड़िकर नाम खाली घरे लिख है कि निम्न भग्न संख्या गुड़िर नामटा कौन करिया खाली घरे लिखिया 1 नंबर कहीं देख बागर पढ़े 2 तो 3 कमी पढ़े 2 3 ताले 3 तो 5 को लिखे कौन 3 विभक्त 5 है तापर देख यहाँ कमी लिखा ना 3 विभक्त 5 यहाँ को 6 विभक्त 10 एपटा को 7 विभक्त 16 एपटा को 8 विभक्त 10 यहाँ को 10 विभक्त 18 ओके बुझिपार से 12 नंबर ना उदाहरण देखिए खाली स्थान पूरण कर जपरी 1 2 3 हूँ कौन ना गोटे वस्तुर 3 समान भाग 1 भाग से कटा देख कटा आराम से कहीदे ना 1 तो 6 हूँ कौन ना गोटे वस्तुर केते समान भाग हरटा जहाँ से समान भाग ना ना कही हर अच्छी 6 ना 6 समान भाग लव के भाग 1 भाग आराम से देख 3 तो 5 हूँ कौन ना गोटे वस्तुर के समान भाग 5 समान भाग 5 समान भाग के भाग 3 भाग गटा देख 2 तो 10 हूँ गोटे वस्तुर 10 समान भाग 2 भाग घ हूँ 4 तो 5 हूँ गोटे वस्तुर 5 समान भाग 4 भाग ओके च देख कौन 1टा हूँ कौन गोटे वस्तुर 6 समान भाग 3 भाग यहाँ 2 2 7 हूँ कौन 7 समान भाग 2 भाग ओके बुझिपार जब भिडियो भल लगी लाइक सब्सक्राइब करूँ बेल नोटिफिकेशन ऑन कर दिखाते ओके।